ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଆମର 18 ନମ୍ବର ଦିନ 21 ନମ୍ବର ଚ୍ୟାଲେଞ୍ଜରୁ ଆଜି ବାହାରିଲୁ, ଯାଉଛୁ ଟିକେ ରନିଂ କରି ଆସିବା। ଆଜି ପ୍ରବଳ କୁହୁଡ଼ି ହେଇଛି ଏଠି। ଆଜି ଦେଖନ୍ତୁ ସ୍ୱାଧୀନ ଭାଇ ଆଉ ଗିରିଶ ଭାଇ ଦୌଡ଼ି ଦୌଡ଼ି ଆସୁଛନ୍ତି। ମୁଁ କିଛି ବାଟ ଦୌଡ଼ି ଦୌଡ଼ି ଆସିଲେଣି। ଆମେ ଆଜି ଏଠୁ ପୁଣି ଦୌଡ଼ି ଦୌଡ଼ି ଯାଉଛୁ। କୁହୁଡ଼ି ବି ଜବର ହେଇଛି ଆଜି। ଚାଲନ୍ତୁ ସେ ପଡ଼ିଆ ଯାଇ ଦୌଡ଼ି ଦୌଡ଼ି ଯିବା, ତାପରେ ଦେଖେଇବ ଆପଣଙ୍କୁ। ଆସୁଛନ୍ତି, ଆମେ ପଡ଼ିଆ ପାଖାପାଖି ପହଞ୍ଚି ଗଲୁଣି, ଥକି ଗଲୁଣି ପୁରା। ଏ ଯିବା ପୁଣି ପଡ଼ିଆରେ ରନିଂ କରିବା। ଏତେ ବାଟ ଦୌଡ଼ି ଦୌଡ଼ି ଆସି ପୁରା ଥକି ଗଲୁଣି। ଯିବା ପଡ଼ିଆ ଭିତରେ ପୁଣି ରନିଂ କରିବା। ଚାଲ ପହଞ୍ଚି ଗଲୁ ଆମେ ଷ୍ଟାଡ଼ିୟମରେ। ଏବେ ଯାଉଛୁ ତା ଭିତରକୁ, ଟିକେ ତା ଦେହରେ ରନିଂ ମାରିବା, ଏକ୍ସରସାଇଜ କରିବା, ତାପରେ ରିଟର୍ନ କରିବା। ଏମିତି କିଛି ଭ୍ୟୁ ଅଛି ଆଜି ଷ୍ଟାଡ଼ିୟମର। ଆଜି ପିଲା ଆକ୍ଚୁଆଲି ଟିକେ କମ୍ ଅଛନ୍ତି, ବୋଧେ କାଲି ସବୁ ସେଲିବ୍ରେସନ୍ କରି ଶୋଇପଡ଼ିଛନ୍ତି, ସେଥିପାଇଁ ଆଜି ପିଲା ବହୁତ କମ୍ ଅଛନ୍ତି। ଚାଲୁ ଆମେ ଆଉ। ସ୍ୱାଧୀନ ଷ୍ଟାର୍ଟ କଲେ ରନିଂ, ମୁଁ ବି ଚାଲିଲି। ସାଙ୍ଗମାନେ 2ଟା ରାଉଣ୍ଡ କମ୍ପ୍ଲିଟ୍ କରିକି ପଳେଇ ଆସିଛି। 2ଟା ରାଉଣ୍ଡ କମ୍ପ୍ଲିଟ୍ ପରେ ଦେଖନ୍ତୁ ଗିରିଶ ଭାଇ ଆମର ସେଠି, ଗିରିଶ ଭାଇ ଦେଖନ୍ତୁ ସେଇଠି ସେ ଯାଉଛନ୍ତି। ସ୍ୱାଧୀନ ଭାଇଙ୍କର ସରିନି, ସେ ଆସୁଛନ୍ତି। ଚାଲନ୍ତୁ ଟିକେ ଏକ୍ସରସାଇଜ କରିବା, ଏକ୍ସରସାଇଜ କରିକି ବାହାରିବା। ଗିରିଶ ଭାଇ ଆସି ପହଞ୍ଚିଗଲେ ଆମ ଏକ୍ସରସାଇଜ ଜାଗାକୁ। ସ୍ୱାଧୀନ ଭାଇ ବି ଆମର ଆସିଗଲେ। ଆଜି ଟିକେ ଏକ୍ସଟ୍ରା ରାଉଣ୍ଡ ମାରିଛନ୍ତି ସ୍ୱାଧୀନ ଭାଇ। କାଲି ଯେଉଁ ବ୍ରେଡ୍ ଚପ୍ ଖାଇଛନ୍ତି ସେଥିପାଇଁ ଆଜି ଟିକେ ଏକ୍ସଟ୍ରା ରାଉଣ୍ଡ ମାରିଛନ୍ତି। ଏବେ ଟିକେ ଏକ୍ସରସାଇଜ କରିବା, ଏକ୍ସରସାଇଜ କରିକି ସାରିବା କାମ। ଚାଲ ସ୍ୱାଧୀନ ଭାଇ ଏକ୍ସରସାଇଜ ଷ୍ଟାର୍ଟ କରିବା। ହଁ, ଫାଇନାଲି ଏକ୍ସରସାଇଜ ସରିଯାଇଛି ଆମର। ସ୍ୱାଧୀନ ଭାଇଙ୍କର ଆଉ ଟିକେ ଅଳ୍ପ ବାକି ଅଛି, ସେ ସାରିଦେବେ, ତାପରେ ଏଠୁ ଯିବା ଆଉ। ସୂର୍ଯ୍ୟଙ୍କୁ ଟିକେ ଦେଖିଦିଅନ୍ତୁ। ଇଏ ସ୍ୱାଧୀନ ଭାଇଙ୍କର କ'ଣ ହେଲା, ଇଏ ଏମିତି ଇ ଉ କାହିଁ ହେଉଛନ୍ତି ଜାଣି ହେଉନି କିଛି। ଓ ଆକ୍ଚୁଆଲି ପାଟିର ଏକ୍ସରସାଇଜ ଗୋଟେ କରୁଛନ୍ତି। ଏକ୍ସରସାଇଜ କରିକି ବାହାରିଲୁ ଏଠୁ। ଆପଣ ଜାଣିଥିବେ ଏଇଟା ଜେଲ୍ ଗେଟ୍ଟା ଆମର। ଚାଲନ୍ତୁ ଯିବା। ଆଜି ହେଉଛି 2 ଜାନୁଆରୀ 2026। କାଲିର ଦେଖେଇଥିଲି, ଆଜି ଆପଣ ଦେଖିଦିଅନ୍ତୁ, ମାଇନସ୍ କରି କହିବେ କେତେ କ'ଣ ଗୋଟେ ଦିନରେ ବଢ଼ିଛି। ସାଙ୍ଗମାନେ ବାଟରେ ରିଟର୍ନ କଲା ଟାଇମ୍ରେ ସ୍ୱାଧୀନ ଭାଇ କହିଲେ ଟିକେ ଏକ୍ସରସାଇଜ କରିବା, ପ୍ରାଣାୟାମ। ବସି ଯାଇଛନ୍ତି ରାସ୍ତା ମଝିରେ, ପ୍ରାଣାୟାମ ଚଲେଇଛନ୍ତି। କର ଟିକେ ପ୍ରାଣାୟାମ କର। ନାଇଁ, ସ୍ୱାଧୀନ ଭାଇ ମନା କଲେଣି, ବସି ଯାଇଛନ୍ତି ଏଠୁ। କିନ୍ତୁ ଚାଲ ଲେଟ୍ ହେଲା। ଗଲୁ ଆମେ ରୁମ୍ରେ। ଏବେ ସାଙ୍ଗମାନେ ଅଫିସ୍ ଯିବା ବାଟରେ ଟିକେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଆଙ୍କୁ ଦର୍ଶନ କରିକି ବାହାରୁଛି ଅଫିସ୍ ଯିବି। ଅଫିସ୍ରେ ଆସି ଏବେ ପହଞ୍ଚିଗଲି। ଟିକେ ଅଫିସ୍ କାମ ସାରିବା, ତାପରେ କଥା ହେବା ଆପଣଙ୍କ ସହିତ। ସାଙ୍ଗମାନେ ଏବେ ଅଫିସ୍ କାମ କିଛି ସରିଲା, ଯାଉଛି ଯିବି ଟିକେ ଲଞ୍ଚ କରିକି ଆସିବି। ଆଜି ଆକ୍ଚୁଆଲି ରୁମ୍ରେ କିଛି ରୋଷେଇ କରିନି, ଏଠି ଯିବି ଟିକେ ହୋଟେଲରେ ଖାଇକି ଆସିବି। ଆସିଲେ ଗୁଡ଼ାଏ କାମ ପେଣ୍ଡିଙ୍ଗ ଅଛି ଅଫିସ୍ର, ତାକୁ ସବୁ ସାରିବି, ତାପରେ ଦେଖେଇବା ଆପଣଙ୍କୁ ଆଉ କ'ଣ ହେଉଛି ସବୁ। ସାଙ୍ଗମାନେ କିଛି ସାମ୍ପୁଲ୍ ଆସିଛି ଆମ ଡିସପ୍ଲେ ପାଇଁ, ତ ଏଠି ଖାଲି ଚାଲିଛି। ଏବେ କିଛି ସାମ୍ପୁଲ୍ ଗଲାଣି ଉପରକୁ, ଆଉ କିଛି ସାମ୍ପୁଲ୍ ଏଠି ଖାଲି ଚାଲିଛି। ମୁଁ ଗାଡ଼ି ଉପରେ ଛିଡ଼ା ହେଇଛି, ଦେଖୁଛି ଡିଜାଇନ୍ କିଛି କ'ଣ ଆସିଛି ସବୁ ସାମ୍ପୁଲ୍, ଆଉ ଖାଲି କରୁଛନ୍ତି ଆଉ। ସାଙ୍ଗମାନେ ଗାଡ଼ି ଏବେ ଖାଲି ହେଇକି ଗଲା, ପାଖାପାଖି 9ଟା ବାଜିଲାଣି। ବାହାରୁଛି ଏଇଠୁ, ଯାଉଛି ରୁମ୍କୁ। ପୁଣି ରୋଷେଇବାସ କରିବା କି ହୋଟେଲରେ ଖାଇବି ଆଜି କିଛି ଠିକ୍ ଜଣା ନାହିଁ, ଦେଖିବା କ'ଣ ହେଉଛି ଆଉ।